ହରେ କୃଷ୍ଣ। ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଶ୍ଳୋକ 12। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦେ ଚୌ ଶଙ୍ଖଂ ଦଧ୍ମୌ ପ୍ରତାପବାନ। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦେ ଚୈ ଶଙ୍ଖଂ ଦଧ୍ମୌ ପ୍ରତାପବାନ। ଶବ୍ଦାନୁବାଦ, ତସ୍ୟ ତାଙ୍କର, ସଞ୍ଜ ନୟନ ବୃଦ୍ଧି କରି, ହର୍ଷମ ହର୍ଷ ବା ଆନନ୍ଦ, କୁରୁବୃଦ୍ଧ କୁରୁବଂଶର ବୃଦ୍ଧ ପିତାମହ ଭୀଷ୍ମ, ପିତାମହ ପିତାମହ ସିଂହନାଦମ ସିଂହ ସଦୃଶ ଗର୍ଜନ, ବିନଦ୍ୟ ନାଦ କରି ଉଚ୍ଚୈ ଖୁବ୍ ଉଚ୍ଚ ସ୍ୱରରେ, ଶଙ୍ଖମ ଶଙ୍ଖ ଦଧ୍ମୌ ନାଦ କଲେ, ପ୍ରତାପବାନ ପ୍ରତାପଶାଳୀ। ଅନୁବାଦ, ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଏବଂ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖ ନାଦ କଲେ। ଭାବାର୍ଥ, କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଲେ ଏବଂ ତା ପ୍ରତି ଥିବା ସ୍ୱଭାବବଶତଃ ସ୍ନେହ ଅତି ଉଚ୍ଚସ୍ୱରେ ତାଙ୍କ ଶଙ୍ଖନାଦ କରି ତାଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବଙ୍କର ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖର ଧ୍ୱନି ବା ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖର ପ୍ରତୀକରୁ ସେ ତାଙ୍କର ହତାଶ ହୋଇପଡ଼ିଥିବା ନାତି ଦୁର୍ଯ୍ୟୋଧନକୁ ଜଣାଇଦେଲେ ଯେ ଏ ଯୁଦ୍ଧରେ ତାର ବିଜୟର ଆଶା ନାହିଁ, କାରଣ ପରମେଶ୍ୱର କୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି, କିନ୍ତୁ ତଥାପି ଏହା ଭୀଷ୍ମଙ୍କର କର୍ତ୍ତବ୍ୟ ଯେ ସେ ଯୁଦ୍ଧ ପରିଚାଳନା କରିବେ ଏବଂ ସେଥିରେ କିଛି ମାତ୍ର ହେଳା କରିବେ ନାହିଁ। ହରେ କୃଷ୍ଣ, ଜୟ ଗୋପାଳ, ଜୟ ଗୁରୁଦେବ।